ଆଜି ଆସନ୍ତୁ ଆଲୋଚନା କରିବା ଏ ଯୋଉ ଛୁଆଙ୍କ ପେଟରେ ପାଣି ଭାଙ୍ଗିବା ବିଷୟରେ। ଏଇଟା ଗୋଟେ ସମ୍ପୂର୍ଣ୍ଣ ଭୁଲ, ପୁରା ଅନ୍ଧବିଶ୍ୱାସ କହିଲେ ଚଳେ। ଆପଣ ଦେଖନ୍ତୁ, ପାଣି ଭାଙ୍ଗିବା ମାନେ ବୁଝିପାରୁଛନ୍ତି? ସମସ୍ତେ ଗୋଟେ ଧାରଣା, ବାପା ମା ମାନେ କଣ କରିବେ, ଯେ ଝାଡା ହଉଛି ଆଉ ପେଟ ଗରମ ହେଇଯାଇଛି, ପେଟରେ ଟିକେ ପାଣି ଭାଙ୍ଗିଦେଲେ ସବୁ ଝାଡା ବନ୍ଦ ହେଇଯିବ। ବାନ୍ତି ହଉଛି, ପେଟରେ ପାଣି ଭାଙ୍ଗିଦେଲେ ପେଟ ଗରମ ହେଇକି ବାନ୍ତି ହଉଛି। ଇଭିନ୍ ଲୋକ କାଶଟାକୁ ବି କହୁଛନ୍ତି ପେଟ ଗରମ ହେଇକି କାଶ ହଉଛି। ଆରେ ପେଟ ଗରମ ହେଲେ କାଶ କେମିତି ହବ? ମୁଁ ବି ସେଟା ବେଳେ ବୁଝିପାରେନି। ଇଏ ସବୁ ଭ୍ରାନ୍ତ ଧାରଣା। ତା କଣ କରିବେ, ଗୋଟେ ଗିନା ରହିବ ଗୋଟେ ପେଟ ଉପରେ, ଆଉ ଗୋଟେ ଗିନାର ପାଣି ଢାଳିବେ, ଫେର ସେ ପାଣିଟା ନେବେ, ଫେର ଢାଳିବେ, କଣ୍ଟିନ୍ୟୁସ୍ ଗୋଟେ ଚାଲିବ 15 ମିନିଟ୍ 20 ମିନିଟ୍ ଗୋଟେ ପ୍ରାକ୍ଟିସ୍, 6 ଆୱାରଲି 8 ଆୱାରଲି ଗୋଟେ ଚାଲିବ। ଏ ସମ୍ପୂର୍ଣ୍ଣ ଭୁଲ ଏ କଥାଟା। ୟା ଦ୍ୱାରା ଆପଣ ରାଦର ଇନଫେକ୍ସନ ଛୁଆକୁ ଦଉଛନ୍ତି। ଆରେ ଯଦି ଝାଡା ହଉଛି, କିଛି ଗୋଟେ ଇନଫେକ୍ସନ ରିଜନ ଥିବ, କାଶ ହଉଛି, ଇନଫେକ୍ସନ ରିଜନ ଥିବ, ବାନ୍ତି ହଉଛି, ମେ ବି ଇନଫେକ୍ସନ ହେଇପାରେ, ମେ ବି ଇନଡାଇଜେସନ ହେଇପାରେ, ମେ ବି ଏସିଡିଟି ଟିକେ ହେଇପାରେ, ଗ୍ୟାଷ୍ଟ୍ରାଇଟିସ୍ ହେଇପାରେ। ଏଇ ଟାଇପର କାରଣ ସବୁ ହେଇକିରି ଆପଣଙ୍କର ହଉଛି। ଆପଣ ଭାବନ୍ତୁ, ଇନସାଇଡଟା ଆଜ୍ଞା ସମସ୍ତଙ୍କର ହଟ୍, ପେଟ ଭିତରଟା ସମସ୍ତଙ୍କର ଗରମ। ଆପଣ ଗୋଟେ ପାଟିରେ ହାତ ପୁରେଇ ଦେଖୁନାହାନ୍ତି, ହେଲା? ତ ସେଟା ଭୁଲ ଧାରଣା। ବହୁତ ସମୟ ଦେଖେ ପରିସ୍ରା ଯଦି ହାତରେ ତାଙ୍କୁ ଗରମ ଲାଗିଲା, ହଠାତ୍ ଗୋଟେ ନୂଆ ଜିନିଷ ଭଳିଆ ଲାଗେ, ତାକୁ ପାଣି ଭାଙ୍ଗିଦବ। ଏମିତି କେବେ କରନ୍ତୁନି। ଏମିତି କଲେ ଏକ ତ ଆପଣ ଗୋଟେ ଭାରି ଜିନିଷରେ ଛୋଟ ପିଲାର ପେଟ ଉପରେ ପ୍ରେସର ଦଉଛନ୍ତି, ଦୁଇ ତ ସୋର୍ସ ଅଫ ଇନଫେକ୍ସନ ଆଣିକି ବଡିରେ ରଖୁଛନ୍ତି। ସେ ବେଲାରେ କଣ କଣ୍ଡିସନ ଥିବ, କଣ ନାହିଁ, କୋଉଠି ବସେଇଥିଲେ, ନୂଆ ଇନଫେକ୍ସନ ଦଉଛନ୍ତି। ଇଏ ସମ୍ପୂର୍ଣ୍ଣ ଭ୍ରାନ୍ତ ଧାରଣା। କିଛି ଗୋଟେ ନିର୍ଦ୍ଦିଷ୍ଟ କୋର୍ସ ଥାଇକିରି ଆମର ସମସ୍ୟା ହୁଏ। ଆପଣ ହୁଏତ ଟ୍ରିଟମେଣ୍ଟ ଦରକାର ନ ପଡିପାରେ, ଖାଲି ଖାଦ୍ୟ ଜଗିଲେ ବି ହେଇଯିବ, ମେ ବି ଟିକେ ଅଧିକା ପାଣି ପିଇଲେ ବି ହେଇଯିବ, ମେ ବି ଟିକେ ଜଷ୍ଟ ଆପଣଙ୍କର ଯଦି ବହୁତ ଗରମ ଲାଗୁଛି ଟିକେ ଉଦାକନା କରି ପୋଛିଦେଲେ ବି ଦେହଟା ହେଇଯିବ। ଯଦି ଆପଣ ରେଗୁଲାରଲି ଗାଧଉଛନ୍ତି, ଏସବୁ ସମସ୍ୟାର ସମାଧାନ ହେଇଯିବ। ତ ଆପଣଙ୍କୁ ଟିକେ ଡାଉଟ୍ସ ହେଲା, ଆପଣ ଏକ୍ସପର୍ଟ ସହିତ କଥା ହୁଅନ୍ତୁ, ଆପଣ ଡାକ୍ତରଙ୍କ ସହିତ କଥାବାର୍ତ୍ତା କରନ୍ତୁ। ଦୟାକରି ପାଣି ଭାଙ୍ଗନ୍ତୁନି। ପାଣି ଭାଙ୍ଗଟା ଗୋଟେ ଭୁଲ ଭ୍ରାନ୍ତ ଧାରଣା, ଏବଂ ଏହା ଦ୍ୱାରା ଛୁଆଙ୍କର ଆପଣ କ୍ଷତି କରୁଛନ୍ତି। ବୁଝିପାରିଲେ କି?